स्वागत। आज मुझे तुम्हारे नहीं षष्ठ श्रेणी गणित बहर अभ्यास कार्य 4.2 4.2 आम आलोचना करवा स्वाभाविक संख्या मानक जोग और वियोग विषय में। अभ्यास कार्य करा पूर्व जब आप सब सब्सक्राइब करना चैनल न सब्सक्राइब कर नि एक नंबर रही सहयोगी नियम अनुजाई दुईट उपाय जोगफल निर्णय कर सहयोगी आम जो मिशाण कर एक तीनटा मिसे पार्टी कि ना प्रथम दुईटा मिसेवा तपर अनेटे मिसेवा सीटा कहते हैं सहयोगी नियम देख 12 9 8 प्रथम 12 9 मिसेवा 12 9 मिसा मैं कैसे 21 हो ये 21 लिखिदे जोग करवा 8 पुणे 21 8 मिसले पाइले आम 29 ख नंबर पुणे 12 9 8 प्रथम कौन प्रथम कौन दी 12 9 मिसे द्वितीय कौन करवा ना 12 को रखे स्थिर 9 8 को मिसेद 12 रखीद स्थिर जुग जोग होम 9 8 मिसे 17 12 17 मिसेदे हम 29 एथर कौन जानले प्रथम दिन मिस थर्ड टा को आम मिसा जहा प्रथम स्थिर रखी सेकेंड दिन मिसेकि प्रथम मिसा आमर हम उत्तर से हम यह कहते सहयोगर आम स्वाभाविक संख्यार सहयोगी नियम 2 नंबर क स्वाभाविक संख्या समूह अंतर्भुक्त प्रत्येक संख्या तार पूर्ववर्ती संख्या के अधिक जो आम स्वाभाविक संख्या सब अच्छी तार पूर्व संख्या के स्वाभाविक संख्या एक ठार्व गणा हुए जेको संख्या ना 5 पूर्व संख्या 4 मैं छोटे उदाहरण ने कत अधिक हम 1 ये आंसर लिखद 1 अधिक कौन सब छोट स्वाभाविक संख्या किए प्रथम है 1 0 नुहे आम 0 को स्वाभाविक संख्या करें गण संख्या गणवा ना ग सबुठ बड़ स्वाभाविक संख्या किए कहीपर कि सबुठ बड़ 1 2 3 4 ये सब बड़ किए यहाँ कहीहब ना संख्यार गणवे शेष ना कहीब ना स्वाभाविक संख्यार शेष ना घ नंबर खूब बड़ संख्याटे भाव बड़ संख्या भाविदेल तार ठीक परवर्त संख्या तुम भावित संख्या के बड़ से एक जिते बड़ संख्या नि तार परवर्त संख्या जो रोच तार के बड़ हम 1 बड़ हम 3 नंबर 536 युक्त 18 युक्त 400 योगफल निर्णय कर दि जाइए क्रम विनिमय और सहयोगी नियम प्रयोग करगुड़िकर योग क्रियाटी सहज हो किपर क्रम विनिमय करवा सहयोगी नियम करवा तीन संख्या जोग करवा जोग कर प्रश्न रोच क्रम विनिमय अनुसार और सहयोगी सहज हम से अनुसार आम करवा क्रम विनिमय अर्थ कौन ना दुईटा संख्या थी कौन थी दुईटा संख्या थी मैं 5 36 7 ये मन कौन नथिब 5 36 7 18 मिसा जहाँ 7 18 5 36 मिसा से मैं दुईटा संख्या एपट सट कर मिसेवा कहते क्रम विनिमय बुझीगला आ सहयोगी अर्थ तीनटा संख्या थी कितना संख्या तीनटा संख्या थी प्रथम दिन मिसेक लास्ट को आउ गोटे मिसे मिसा क्या शेष दिन मिसे कि प्रथम मिसे यह कहते सहयोगी क्रम विनिमय दुईटा संख्या दरकार आयोगी तीनटा संख्या दरकार देख ये कौन सामान करदे 5 37 स्थिर रखिले युक्त 718 आम कौन खाली 464 मिसेवा यही पुणी कौन करवा 5 36 स्थिर रखिले युक्त यही आम क्रम विनिमय करद अर्थ 464 के आगे रखीद 718 मान ये संख्या एपट कर दे यहाँ कहला क्रम विनिमय और यहाँ ही होगा क्रम विनिमय ये लिखिद क्रम विनिमय नियम खाली गोटे धारे एक्सट्रा कले क्रम विनिमय नियम लिखापी तब सामान देदे 5 37 युक्त आम कौन करवा दीटा मिसेदी आज मिसेपर प्रश्न सहयोगी नियम करने प्रश्न कौन रोज पुणी सहयोग खाली अधिक खाली बुझापी कराऊ दुटा मिसेदी 718 पर मिसेदे यहाँ कौन आम सहयोगी नियम आम बुझापी दुटा नियम कौन कर लिखुंत सहयोगी नियम यहाँ क्रम विनिमय एपट कल क्रम विनिमय होगा यहाँ सहयोगी नहीं गला मिशन करदे 5 36 464 कहीं कले देख 36 64 गोटे 100 मिस 36 64 100 मिसा सब तुम्हें सहज नियम कले 5 4 आम कत 1000 होगा युक्त 718 मिसा मानते सहज हाँपाई सहज नियम करदे 1718 ये आंसर तपर रोच ख नंबर
ନାଇଁ 3 ନମ୍ବର ନାଇଁ ତା 4 ନମ୍ବର 4 ନମ୍ବରରେ ରହିଛି ନିମ୍ନ ଯୋଗ କାର୍ଯ୍ୟଗୁଡ଼ିକୁ ସହଜ ହେବା ଭଳି ସଂଖ୍ୟାକୁ ସଜେଇ ଲେଖ ତିନୋଟି ସଂଖ୍ୟା ଦେଇଛି ଆମେ ସହଜ କେମିତି ହେବ ଆମେ ଯଦି ଯେଉଁ ଦୁଇଟା ସଂଖ୍ୟାକୁ ମିଶା 10 ହେବ 100 ହେବ 50 ହେବ ସେ ସଂଖ୍ୟା ଆମେ ଯୋଗ କରିବା ପାଇଁ ସୁବିଧା ହେବେ ନାଇଁ କି 500 ହେବ 1000 ହେବ ଯେଉଁ ସଂଖ୍ୟା କରିବା ପାଇଁ ସୁବିଧା ସେଇଟା କ'ଣ କରନ୍ତି ସେ ଅନୁସାରେ ମିଶାଣ କରନ୍ତି ସେ 417 ରହିଛି 384 ରହିଛି 583 ରହିଛି କାହା କାହା ମିଶିଲେ ସୁବିଧା ହେବ ଦେଖ 17 23 ମିଶିଲେ କେତେ ଯେ ଆମର ଏଇଟା 100 ହେଉଛି କିମ୍ବା 400 500 ହେଲା ଏଇଟା 1000 ହେଉଛି ବୁଝିପାରୁଛ ନା ଆମେ ମିଶିବା ଯେମିତି ସାଙ୍ଗେ ସାଙ୍ଗେ ହେଇଯିବ ମୁହେଁ ମୁହେଁ ସେମିତି କଲେ ସୁବିଧା ହୁଏ ଦେଖ ତେବେ କ'ଣ ନମ୍ବର ଲେଖିଦେଇଛି କ'ଣ କରିବା 417 ପାଖକୁ ଆମେ 583 ରଖିଦେବା କାରଣ ଆମର 1000 ହେଇଯିବ ଏହାପରେ ଆମେ 384 ଲେଖିଲେ 417 ହେଲା 1000 583 ମିଶିଲା ଯୁକ୍ତ 384 ସମାନ 1384 ଖ ନମ୍ବର କ'ଣ ଦେଖ ସୁବିଧା ହେବ କେଉଁଠି 10 ରହୁଛି କିମ୍ବା ଡାହାଣ ପଟେ 0 ହେବା ପାଇଁ ଦେଖ 36 64 100 ସେଥିରେ ଆମେ କ'ଣ କରିବା ନା 2536 ପାଖକୁ ଆମେ 7464 ନେଇ ଆସିଲେ ଯୁକ୍ତ 1205 2536 7764 ମିଶିଲେ କେତେ ହେବ ଆମର 1 10000 ହେଇଯିବ ଯୁକ୍ତ 1205 ସମାନ 10000 11000 ହେଇଗଲା 11205 ବା 1205 ଗ ନମ୍ବରରେ ରହିଛି 654 ଯୁକ୍ତ 343 346 କାହା କ'ଣ ମିଶା ଦେଖ ଦେଖ ଏଇ 6 4 10 ରହୁଛି ବା 100 ହେବ ଏଇ 3 ମିଶିଲେ 1000 ହେବ 654 ପାଖକୁ 346 ନେଇ ଆସିଲେ 333 ପଛକୁ ରଖିଲେ 654 1000 ହେଇଗଲା ଏଇଟା ଆମର ଯୁକ୍ତ 333 ଆର ଆନ୍ସର 1333 ବହୁତ ସହଜ ଉପାୟରେ ହେଇପାରୁଛି ଘର ନମ୍ବର ଦେଖିଦିଅ 4 ଅଙ୍କ ଅଛି କାହା କ'ଣ ମିଶିଲେ ଆମେ ସୁବିଧା ହେବ ଦେଖ ଏଠି ଆମର ରହୁଛି 2 ଏଠି ରହୁଛି 8 ମିଶେଇ ଆମେ ସୁବିଧା ହେବ ତାହେଲେ ଏଇ ସଂଖ୍ୟା ସଂଖ୍ୟା ମିଶେଇଦେବା 2062 ଯୁକ୍ତ 1438 ପାଖକୁ ନେଇ ଆସିଲେ ଇଏ 3 7 ସୁବିଧା ହେବ ମିଶେଇବା ପାଇଁ ସେଥିପାଇଁ 353 ଯୁକ୍ତ 547 ଆକୁ କରିଦେଲି ଯୋଡ଼ା 2062 1438 ମିଶେଇଲେ ଏଇଟା 3500 ହେଇଯିବ ସୁବିଧା ହେଇଗଲା ଯୁକ୍ତ ଇଏ 353 547 800 900 ହେଇଗଲା ଆମର ଏଇଟା ମିଶେଇଦେବା 3500 900 ମିଶେଇଲେ ପାଇଗଲା ଆମେ 4400 ସୁବିଧା ଅନୁସାରେ ଆମର ହେଇଗଲା ସାଙ୍ଗେ ସାଙ୍ଗେ କାହାକୁ ଆମର କାଗଜରେ ରଫ୍ କରିବାକୁ ପଡ଼ିଲାନି ଆଉ ବର୍ତ୍ତମାନ 4 ନମ୍ବର ସରିଗଲା 5 ନମ୍ବର ଯେ 5 ନମ୍ବରରେ ରହିଛି 5 ନମ୍ବର କ 9 ଫେଡ଼ାଣ 5 5 4 ଏଇଟା କ'ଣ କରାହେଇଛି ଏଇଟା ବିୟୋଗ କଥା ଏଇଟା କ'ଣ କରାହେଇଛି ଏଇଟା ବିୟୋଗ କରାହେଇଛି ଦେଖିଲେ ବିୟୋଗ କଥା ଯଦି ଆମେ 5 4 ମିଶେଇଦେବା ବା 4 5 ମିଶେଇଦେବା ଆମର କ'ଣ ହେଇଯିବ ଆମର 9 ହେଇଯିବ ଏଇଟା ଆମର କି କଥା ହେଲା ଯୋଗ କଥା ଏଇଟା କି କଥା ଯୋଗ କରାହେଲା ସେଇ 9 ରୁ 5 ଫେଡ଼ିଲେ 4 ହେବ 4 5 ମିଶେଇଲେ ବା 5 4 ମିଶେଇଲେ 9 ହେବ ଖ ନମ୍ବର 12 7 ଗଲେ 5 ଏଇଟା ହେଲା କି କଥା ହେଲା ବିୟୋଗ କଥା ଆଉ ଆମର 5 7 ମିଶେଇଦେବା ଏଇଟା 5 7 ମିଶେଇଦେଲେ ଏଇଟା ହେଲା ଆମର ଯୋଗ କଥା ଘର 316 285 ମିଶିଲା ସରି ଫେଡ଼ା ହେଲା ହେଲା ଆମର କ'ଣଟା 31 ପାଇଲେ ଏଇଟା ହେଲା ଆମର କ'ଣ ବିୟୋଗ କଥା ଆଉ ଯଦି 31ରେ ଆମେ 285 ମିଶେଇଦେବା ସାନ ସଂଖ୍ୟା ମିଶେଇବା ବଡ଼ ସଂଖ୍ୟା ମିଶେଇବାନି 5 3 16 ଏଇଟା ହେଲା ଯୋଗ କଥା ଯେତିକି ଫେଡ଼ୁଛନ୍ତି ତା ସାନ ସଂଖ୍ୟା ମିଶିଲେ ବଡ଼ ସଂଖ୍ୟାଟା ପାଇଯିବା ଯେତିକି ବିୟୋଗ ଫଳ ପାଉଛନ୍ତି ଆମେ ଏଥିରେ ଯେଉଁ ବିୟୋଗ ଫଳ ପାଉଛନ୍ତି ସେ ବିୟୋଗ ଫଳରେ ଯଦି ଆମେ ଗୋଟେ ସାନ ସଂଖ୍ୟାଟା ମିଶେଇଦେବା ତାହେଲେ ବଡ଼ ସଂଖ୍ୟାଟା ପାଇଯାଉଛନ୍ତି ହେଲା ଯେଟା ଯୋଗ କଥା ହେଲେ ବିୟୋଗ କଥା ଛଅ ହେଉଛି ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500 ଯଦି ସେଇ ଗ୍ରାମର ପୁରୁଷ ସଂଖ୍ୟା 499 ଓ ମହିଳା ସଂଖ୍ୟା 512 ହୁଏ ତେବେ ପିଲାଙ୍କ ସଂଖ୍ୟା କେତେ
ପୁରୁଷ ମହିଳା ପିଲା ସବୁ ମିଶିକି 1500 ପୁରୁଷ ଆଉ ମହିଳା ଦେଇଦେଇଛି ପିଲା ଦୁଇଟା ମିଶାଇ ଦେଇକି ଟୋଟାଲ ଫେରିଦେଲେ ପାଇଯାଏ ପିଲା ଆମେ ଏଇଭଳି ଲେଖିଆ ଧାରା କରିବି 6 ପ୍ରଥମେ ଲେଖିଲା ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 499 ମହିଳା ସଂଖ୍ୟା ଆମର ହେଉଛି 512 ତାହେଲେ ପୁରୁଷ ମହିଳା ମିଶି ଏଠି ମିଶାଣ କରିଦେବା ଏଇଠି 9 × 2 = 11 ନେଲା 1 ଆଉ 10 ନେଲା 1 5 × 5 = 10 ଏତେ ଆମର ହେଉଛି 1001 ତାହେଲେ ପୁରୁଷ ଓ ମହିଳା ମିଶିକି ଆମର ହେଉଛନ୍ତି 1001 ଜଣ ଏଠି ଜଣ ଲେଖିଲେ ବି ଚଳିବ ତାହେଲେ ଗ୍ରାମର ମୋଟ ଲୋକ ସଂଖ୍ୟା ରହୁଛି 5500 କେତେ ରହୁଛି ଆମର 1500 ତ ପିଲାଙ୍କ ସଂଖ୍ୟା ଯଦି ଟୋଟାଲ ହେଲେ 1500 ପୁରୁଷ ମହିଳା ହେଲେ 1001 ତ ପିଲାଙ୍କ ସଂଖ୍ୟା କ'ଣ ହେବ ନା 1500 ଫେଡ଼ାଣ 1001 ବୁଝିହେଲା ଫେଡ଼ାଣ 9 ଏଠି ହେଲା 9 ଏଠି ହେଲା 4 499 ଅତେଟ ପିଲାଙ୍କ ସଂଖ୍ୟା ସମାନ 499 ଜଣ 6 କମ୍ପ୍ଲିଟ ବୁଝିଗଲା 7 ନମ୍ବରରେ ରହିଛି ସୋପନ ପାଖରେ 52,718 ଥିଲା ସେ କରଜ ସୁଝିଲା 5000 ଓ 2500 ଦାମର ଗୋଟେ ସାଇକେଲ କିଣିଲା ତା ପାଖରେ ବଳକା କେତେ ଟଙ୍କା ରହିଲା ଦେଖ ଟୋଟାଲ ଥିଲା 52,718 କରଜ ସୁଝିଲା 5000 ସାଇକେଲ କିଣିଦେଲା 2500 ସେ ଟୋଟାଲ କେତେ ଖର୍ଚ୍ଚ କରିଦେଲା ଆଜ୍ଞା ମିଶାଇ ଦେବା ତାହେଲେ ଟୋଟାଲ ଫେରିଦେବା ଏଭଳି ଧାରା କରି କରିବା ଦେଖ 7 ଶୋଭନ କର ସୁଝିଲା ସମାନ 5000 ସାଇକେଲ କିଣିଲା ସମାନ 2500 ତାହେଲେ ଖର୍ଚ୍ଚ ହେଲା ଖର୍ଚ୍ଚ ହେଲା ସମାନ ଆମେ କ'ଣ କରିଦେଲେ ମିଶାଇ ଦେବା 0 × 5 = 7500 କେତେ ଖର୍ଚ୍ଚ ହେଇଛି ଆମର 7500 ତାହେଲେ ଶୋଭନ ପାଖରେ ଥିଲା କେତେ ଟଙ୍କା ନା ଆମର 52,718 ଥିଲା ଖର୍ଚ୍ଚ ହେଇଗଲା ଆମର 7500 ଆଉ ରହିଲା ଇଏ ରହିଲା ଆମର ବଳକା ଫେଡ଼ିଦେବା ଆଉ ବଳକା ରହିଲା ରହିଲା ସମୟ କେତେ ଫେଡ଼ିଦେବା 8 × 1 = 2 × 5 = 4 କେତେ ରହୁଛି ଆମର 45,218 ବୁଝିଗଲା ଲତେ ଶୋଭନ ପାଖରେ 45,218 ରହିଲା 7 କମ୍ପ୍ଲିଟ ଏହା ସହିତ 4.2 ମଧ୍ୟ ସରିଗଲା ଭିଡ଼ିଓଟି କିପରି ହେଲା ମତାମତ ଦେବ ଭଲ ଲାଗିଲେ ଲାଇକ୍ କରିବ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ ଏହାପରେ ଆମେ 4.3 ଏବଂ ଅନ୍ୟ ଶ୍ରେଣୀର ଅନ୍ୟ ବିଭିନ୍ନ ବିଷୟର ପସନ୍ଦ କରି ଆମେ ତିଆରି କରୁଛି ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ପାରିପାରିବ ରହୁଛି ଜୟ ଜଗନ୍ନାଥ।